ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଆମକୁ ବହୁତ କିଛି ଶିଖାଏ। କେତେବେଳେ ହସାଏ ତ କେତେବେଳେ କନ୍ଦାଏ। କିନ୍ତୁ ସବୁ ପ୍ରକାର ସିଚୁଏସନରେ ଯେ ଖୁସିରେ ରହେ, ଜୀବନ ତା ପାଖରେ ମୁଣ୍ଡ ନୁଆଏ। ଚାଲନ୍ତୁ, ଗୋଟିଏ ଷ୍ଟୋରି ମାଧ୍ୟମରେ ଆମେ ଆଜି ତାହା ଆଲୋଚନା କରିବା। ଦିନକର କଥା, ତପନ ନାମରେ ଗୋଟିଏ ପୁଅ କଲେଜରେ ପଢୁଥିଲା। ନୂଆ ନୂଆ କଲେଜରେ ସେ ଆସିଥିଲା। ତେଣୁ ସେ ସବୁବେଳେ ଏତେ ଖୁସି ରହୁଥିଲା ଯେ କ୍ଲାସ ଯାକ ତା ପାଇଁ ଖୁସିରେ ରହୁଥିଲେ। ସବୁବେଳେ ହସ ମଜା ତା ପାଇଁ କଲେଜରେ ଲାଗି ରହୁଥିଲା। କିନ୍ତୁ କାହିଁ କେଜାଣି ସେ ହଠାତ୍ 15-20 ଦିନ ହେଲା ଉଦାସ ବା ମନ ଦୁଃଖରେ ରହୁଥିଲା। କାହା ସାଙ୍ଗରେ କଥାବାର୍ତ୍ତା କରୁନଥିଲା। ଧୀରେ ଧୀରେ ତାର ସାଙ୍ଗମାନେ କମିଗଲେ। କିନ୍ତୁ କ୍ଲାସରେ ଯେଉଁ ସାର୍ ମାନେ ଆସୁଥିଲେ, ସେମାନେ ତାକୁ ମନ ଦୁଃଖ ରହୁଥିବାର ନୋଟିସ୍ କଲେ। ତେଣୁ ସାର୍ ଜଣେ ଚିନ୍ତା କଲେ ତପନ ସଙ୍ଗେ ସେ ବାବଦରେ କଥା ହେବା ପାଇଁ। ସେ ସାର୍ ଥରେ ତାକୁ ଷ୍ଟାଫ୍ କମନ ରୁମକୁ ଡାକି ପଚାରିଲେ, "ତପନ, କ'ଣ ହେଇଛି ଯାହା ପାଇଁ ତମେ ଏତେ ଉଦାସ ରହୁଛ? ତୁମ ଯୋଗୁଁ କ୍ଲାସରେ ସମସ୍ତେ ଖୁସିରେ ଥାଆନ୍ତି, କିନ୍ତୁ ତମେ ଏବେ କ'ଣ ଏତେ ଉଦାସ ରହୁଛ?" ତପନ କହିଲା କି ତାର ଗୋଟିଏ ଝିଅ ସହିତ ପ୍ରେମ ହୋଇଯାଇଥିଲା ଏବଂ ସେହି ଝିଅଟି ତାକୁ ଧୋକା ଦେଇ ଦେଇଛି। ଏବେ ତାକୁ ଲାଗୁଛି ଜୀବନରେ ଆଉ କିଛି ଭଲ ହିଁ ନାହିଁ ଏବଂ ସେ ସେଇ କଥାକୁ ମନେ ପକାଇ ଉଦାସ ରହୁଛି, ଭୁଲି ପାରୁନାହିଁ ତାକୁ। ତେଣୁ ସାରଙ୍କୁ ଲାଗିଲା ତପନକୁ ଏ ବାବଦରେ ବୁଝାଇବାକୁ ପଡ଼ିବ ଯେ ଜୀବନରେ କିପରି ଖୁସିରେ ରହିବାକୁ ହୁଏ। ତେଣୁ ସେ ତପନକୁ କହିଲେ, "ତପନ, ଆଜି ସନ୍ଧ୍ୟାରେ ମୋ ରୁମକୁ ଆସିବ, ତମ ସଙ୍ଗେ କଥା କିଛି ଅଛି।" କଲେଜ ସାରି ସନ୍ଧ୍ୟାରେ ତପନ ସାରଙ୍କ ଘରକୁ ଯାଇ ପହଞ୍ଚିଲା। ସାର୍ ପଚାରିଲେ, "ତପନ, କମଳା ଜୁସ୍ ଖାଇବ?" ତପନ କହିଲା, "ସିଓର ସାର୍।" ସାର୍ ଯେତେବେଳେ କମଳା ଜୁସ୍ ବନାଉଥିଲେ, ଜାଣିକି ସେଥିରେ ଲୁଣ ଟିକେ ଅଧିକ ଓ ଚିନି ଟିକେ କମ୍ ଦେଇଥିଲେ। ସାର୍ କମଳା ଜୁସ୍ ଆଣିଲେ ଓ ତପନକୁ ଯେତେବେଳେ ଦେଲେ, ତପନ ତାକୁ ପିଇବା କ୍ଷଣି ଟିକେ ଅବାଗିଆ ମୁହଁ କଲା। ଆଦି କହିଲା, "ଇଏ କ'ଣ ବନେଇ ଦେଲେ ସାର୍?" ତାପରେ ସାର୍ କହିଲେ, "ତମକୁ ଭଲ ଲାଗୁନି? ଯଦି କହିବ, ଏଇ ଜୁସ୍ଟି ଫିଙ୍ଗିଦବା ଯେ ଆଉ ଗୋଟେ ବନେଇଦେବି।" ତପନ କହିଲା, "ସାର୍, ଏଇଟା ଫିଙ୍ଗିବା କ'ଣ ଦରକାର? ଏଥିରେ ଚିନି କମ୍ ଆଉ ଲୁଣ ଟିକେ ବେଶୀ ହେଇଯାଇଛି। ତାହେଲେ ଏଥିରେ ଚିନି ଅଧିକ ପକେଇଦେଲେ ତାହା ପିଇବା ଯୋଗ୍ୟ ହେଇଯିବ ଆଉ ଟେଷ୍ଟି ବି ହେଇଯିବ।" ସାର୍ କହିଲେ, "ଏଇଟା ତ ମୁଁ ତୁମକୁ ବୁଝାଇବାକୁ ଚାହୁଁଛି। ତୁମ ଜୀବନରେ ଲୁଣ ଟିକେ ବଢିଯାଇଛି, ତାକୁ ତ କମ୍ କରିପାରିବାନି, କିନ୍ତୁ ସେଥିରେ ଚିନି ତ ଟିକେ ଅଧିକ ପକେଇ ହେବ।" ସମସ୍ତଙ୍କ ଜୀବନରେ ଏମିତି କିଛି ସମୟ ଆସେ ଯାହାକୁ କେବେ ଭୁଲି ହୁଏ ନାହିଁ। ଏମିତି କିଛି ମୁହୂର୍ତ୍ତ ଆସେ ଯାହା ଜମାରୁ ଭଲ ନୁହେଁ, ଯେଉଁଟାକୁ ଆମେ ଆମର ସ୍ମୃତିକୁ କଷ୍ଟଦାୟକ ଦେଇଥାଏ। କିନ୍ତୁ ଆମେ ସେଗୁଡ଼ିକୁ ଭୁଲି ପାରିବା ଯେବେ ଆମ ଜୀବନରେ ବହୁତ ଭଲ ମୁହୂର୍ତ୍ତ ଓ ଭଲ ସମୟ ଆସିଥାଏ। ଚେଷ୍ଟା କରନ୍ତୁ ଭଲ ସମୟକୁ ଯୋଡ଼ିବା। ପୁରୁଣା କଷ୍ଟଦାୟକ ସମୟକୁ ମନେ ପକାଇଲେ କିଛି ଲାଭ ନାହିଁ, ଯୋଉଟା କି ତୁମକୁ ସବୁବେଳେ କଷ୍ଟ ଦେବ। ତେଣୁ ଆଶା କରୁଛି ସମସ୍ତେ ଖରାପ ମୁହୂର୍ତ୍ତକୁ ଭୁଲି ଭଲ ମୁହୂର୍ତ୍ତକୁ ସାଉଁଟିବା ଏବଂ ସବୁବେଳେ ଖୁସିରେ ରହିବା। ଯଦି ଆମର ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ଉତ୍ସାହିତ କରିବା ପାଇଁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ।